ଚିନ୍ତନ ଶିବିର ପରେ ବି ସୁଧୁରିନି କଂଗ୍ରେସର ସ୍ଥିତି। ଶିବିର ପରେ ତିନି ଜଣ ବରିଷ୍ଠ ନେତା ଛାଡ଼ିସାରିଲେଣି ପାର୍ଟି। କଂଗ୍ରେସ ନେତା ବାଘେଲା କହିଲେ ଆହୁରି ବି ନେତା ଛାଡ଼ିବେ ପାର୍ଟି। ନିକଟରେ ଉଦୟପୁରଠାରେ କଂଗ୍ରେସର ଚିନ୍ତନ ଶିବିର ହୋଇଥିଲା। ଶିବିର ପରେ ସାରା ଦେଶକୁ ଏପରି ବାର୍ତ୍ତା ଦିଆଯାଇଥିଲା ଯେ କଂଗ୍ରେସ ପୁଣି ଥରେ ସମସ୍ତ ଶକ୍ତି ସଞ୍ଚାର କରି ଶକ୍ତିଶାଳୀ ହେବ। ସଂଗଠିତ ହୋଇ ପୁଣି ଥରେ ଭାରତୀୟ ଜନତା ପାର୍ଟି ଓ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟକ୍କର ଦେବ। ହେଲେ ହେଉଛି ଏହାର ସମ୍ପୂର୍ଣ୍ଣ ଓଲଟା। ଚିନ୍ତନ ଶିବିର ପରେ ଗୋଟିଏ ପରେ ଗୋଟିଏ କରି ମୋଟ ତିନି ଜଣ ବରିଷ୍ଠ ନେତା କଂଗ୍ରେସ ଛାଡ଼ିସାରିଲେଣି। ପ୍ରଥମେ ପଞ୍ଜାବ ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ସୁନୀଲ ଝାକଡ଼, ଗୁଜରାତର କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାପତି ହାର୍ଦ୍ଦିକ ପଟେଲ ଏବଂ କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ ଦଳ ତ୍ୟାଗ କରିସାରିଲେଣି। ବୋଧହୁଏ ଚିନ୍ତନ ଶିବିର କଂଗ୍ରେସ ନେତାମାନଙ୍କ ମଧ୍ୟରେ ତିଳେ ଆଶାର ସଞ୍ଚାର କରିବାରେ ସଫଳ ହୋଇପାରିନାହିଁ। ଅନ୍ୟପକ୍ଷରେ ଗୁଜରାତ କଂଗ୍ରେସର ବରିଷ୍ଠ ନେତା ଶଙ୍କର ସିଂ ବାଘେଲା କଂଗ୍ରେସ ଦଳର ସମ୍ବେଦନହୀନତା କାରଣରୁ ଏପରି ହେଉଛି ବୋଲି କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସରୁ ନେତାମାନେ ଛାଡ଼ି ଚାଲିଯିବା ଉପରେ ବ୍ରେକ୍ ଲାଗିବାର ସମ୍ଭାବନା ନାହିଁ। ଆଗାମୀ ଦିନରେ ଆହୁରି ଅନେକ ନେତା କଂଗ୍ରେସ ଛାଡ଼ିବେ। ଶଙ୍କର ସିଂ ବାଘେଲା କହିଛନ୍ତି ଯେ ସେ 2017 ମସିହାରେ ଯେତେବେଳେ କଂଗ୍ରେସ ଦଳ ଛାଡ଼ିବା କଥା କହିଥିଲେ, ତାପରେ କଂଗ୍ରେସର କେହି ନେତା ତାଙ୍କ ସହ ଏ ବାବଦରେ କଥାବାର୍ତ୍ତା କରିନଥିଲେ। କେହି ଜଣେ ହେଲେ କଂଗ୍ରେସ ନେତାଙ୍କର ଫୋନ୍ ତାଙ୍କ ପାଖକୁ ଆସିନଥିଲା। ବାଘେଲା କହିଛନ୍ତି ଯେ କଂଗ୍ରେସରେ ମାନବୀୟ ସ୍ପର୍ଶର ଅଭାବ ରହିଛି। କୌଣସି ସଂସ୍ଥା ବା ସଂଗଠନ ଏକ ଜୀବିତ ଶରୀର ପରି ହୋଇଥାଏ, ଯାହାକୁ ହ୍ୟୁମାନ ଟଚ୍ର ଆବଶ୍ୟକତା ରହିଥାଏ। ଯଦି ପାର୍ଟିର କୌଣସି ବଡ଼ ନେତା ନିଜଠାରୁ ଛୋଟ ନେତା ଓ କର୍ମୀମାନଙ୍କ ସହ ଆତ୍ମୀୟତାର ସହ କଥାବାର୍ତ୍ତା କରିବେ ନାହିଁ, ତାଙ୍କ ସହ ଦେଖା କରିବେ ନାହିଁ, ତେବେ ସଂଗଠନକୁ ମଜବୁତ କରିବା ଓ ଜୀବିତ କରିବା ସହଜ ନୁହେଁ। ସେ କହିଛନ୍ତି ଯେ ଯେଉଁ କଂଗ୍ରେସ ନେତାମାନେ G23 ଗ୍ରୁପ୍ ତିଆରି କରିଛନ୍ତି, ସେମାନେ କଂଗ୍ରେସର ବିରୋଧୀ ନୁହନ୍ତି। ସେମାନେ କଂଗ୍ରେସର ଭଲ ଚାହୁଁଛନ୍ତି, ତେଣୁ କିଛି ସକାରାତ୍ମକ ପରିବର୍ତ୍ତନ ଚାହୁଁଛନ୍ତି। ହେଲେ କଂଗ୍ରେସ ନେତୃତ୍ୱ ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। ଏହିସବୁ ଲୋକମାନେ ଜୀବନସାରା କଂଗ୍ରେସ ପାଇଁ କାମ କରିଛନ୍ତି। ଯେପର୍ଯ୍ୟନ୍ତ ଦଳ ସେମାନଙ୍କ ସହ କଥାବାର୍ତ୍ତା କରି ତାଙ୍କ କଥା ଶୁଣିବ ନାହିଁ, ସେତେବେଳେ ସେମାନେ କ'ଣ ବା କରିବେ। ସେ କହିଛନ୍ତି ଯେ ଯେଉଁ କଂଗ୍ରେସ ନେତାମାନେ ଦଳ ଛାଡ଼ି ଯାଉଛନ୍ତି, ସେମାନଙ୍କ ସହ କେହି କଥାବାର୍ତ୍ତା ନ କରିବାରୁ ସେମାନେ ଦଳ ଛାଡ଼ୁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେଥିରେ ଆଗାମୀ ଦିନରେ ଅନେକ କଂଗ୍ରେସ ନେତା ଦଳ ଛାଡ଼ିବେ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।